ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିଶିର, ବରାଳ ପୋଲଟ୍ରି ଫାର୍ମକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 100ଟି କଲର୍ ବାର୍ଡ଼ ବା କ୍ରଏଲର ଡବଲ୍ ଏଫ୍ ଜି କୁକୁଡ଼ା ଚାଷ କଲେ ଆମେ କେତେ ଟଙ୍କା ଖର୍ଚ୍ଚ କରିବା ଓ କେତେ ଟଙ୍କା ଲାଭ କରିବା, ଦାନା, ମେଡ଼ିସିନ ଓ ଅନ୍ୟାନ୍ୟ ଖର୍ଚ୍ଚ କ'ଣ କେତେ ଟଙ୍କା ହେବ। ଆ ଦେହରେ ମୁଁ ଆପଣଙ୍କୁ ମୋର ନିଜର ଏକ୍ସପିରିଏନ୍ସ ଜଣେଇବି। ମୋର ପ୍ରଥମ ବ୍ୟାଚ୍ ମୁଁ 100ରୁ ଆରମ୍ଭ କରିଥିଲି। ଏଥିରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଓ କେତେ ଟଙ୍କା ମୁଁ ଲାଭ କରିଛି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଏଥିରେ ଦେବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତାହେଲେ ଚାଲନ୍ତୁ, ଡେରି ନକରି ଆଜିର ଟପିକ୍ ବିଷୟରେ। ତ ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ଚିକ୍ସ ଆଣିଥିଲି, ସେତେବେଳେ ଚିକ୍ସର ମୂଲ୍ୟ ଥିଲା 27 ଟଙ୍କା। ତ 100ଟି ଚିକ୍ସର ମୂଲ୍ୟ 2700 ଟଙ୍କା ପଡ଼ିଥିଲା ଏବଂ ଫିଡ଼୍ ବାବଦ ମୋତେ 18,500 ଟଙ୍କା ପଡ଼ିଥିଲା। ମେଡ଼ିସିନ 700 ଟଙ୍କା ପଡ଼ିଥିଲା ଓ ଯେହେତୁ ମୁଁ ପ୍ରଥମ କରି ଆରମ୍ଭ କରିଥିଲି, ମୋତେ ଫିଡ଼ର ଡିଙ୍କର ମୁଁ 1700 ଟଙ୍କାରେ କିଣିଥିଲି। ତ ଟୋଟାଲ୍ ଖର୍ଚ୍ଚ କରିଥିଲି ମୁଁ 23,900 ଟଙ୍କା। ତ ଦର୍ଶକ ବନ୍ଧୁ, ମୋର ଟୋଟାଲ୍ ନେଟ୍ ୱେଟ୍ ଚିକେନ୍ ହେଇଥିଲା କୁଇଣ୍ଟାଲ 90 କେଜି। ତ ମୁଁ ଏହାକୁ 28,500 ଟଙ୍କାରେ ବିକ୍ରି କରିଥିଲି। ତ ଏଥିରେ କିଛି ମୁଁ ଖାଉଟିରେ ବିକ୍ରି କରିଥିଲି ଓ କିଛି ବେପାରୀକି ମଧ୍ୟ ବିକ୍ରି କରିଥିଲି। ତ ମୋଟାମୋଟି ମୁଁ 28,500 ଟଙ୍କାରେ ବିକ୍ରି କରିଥିଲି ଓ ମୁଁ ଖର୍ଚ୍ଚ କରିଥିଲି ଏଥିରେ 23,900 ଟଙ୍କା। ତ ମୁଁ ଆ ଦେହରେ 4,600 ଟଙ୍କା ଲାଭ କଲି। ତ ଦର୍ଶକ ବନ୍ଧୁ, ମୁଁ ଏଠି କହି ରଖିବି, ଯେହେତୁ ଫିଡର ଡିଙ୍କର ଇଏ ହେଉଛି ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ, ତେଣୁକରି ଏଇଟା ପର ମୁହୂର୍ତ୍ତରେ ଆମର ପ୍ରଫିଟ୍ରେ ଆଡ଼୍ ହେଇଯିବ। ତ ମୁଁ ଯେଉଁ ଚାଷୀ ଭାଇମାନେ ନୂଆ କରି ଆରମ୍ଭ କରୁଛନ୍ତି, ମୁଁ କହି ରଖିବି, ସେମାନେ ପ୍ରଥମରୁ 100 କୁକୁଡ଼ାରୁ ଆରମ୍ଭ କରନ୍ତୁ। ନିଜର ଏକ୍ସପିରିଏନ୍ସ ହେଲା ପରେ ସେ ଏମାନେ ବଢ଼େଇ ବଢ଼େଇ ପାରିବେ। କୁକୁଡ଼ାକୁ ଆମେ ଖାଦ୍ୟ ଦେଇ, ମେଡ଼ିସିନ ଦେଇ ବଡ଼ କରିବାଟା କିଛି ବଡ଼ କଥା ନୁହେଁ। ମେନ୍ ହେଉଛି ଏହାର ମାର୍କେଟିଂ କରିବା। ଯେହେତୁ ପ୍ରଥମ କରି ଆମେ ଆରମ୍ଭ କରିବା, ଆମକୁ କେହି ଚିହ୍ନି ନଥିବେ, ଜାଣିନଥିବେ, ତେଣୁକରି ମୁଁ ଗୋଟିଏ କଥା କହି ରଖିବି, ସେମାନେ ପ୍ରଥମରୁ 100ରୁ ଆରମ୍ଭ କରନ୍ତୁ। ଯେତେବେଳେ ନିଜର ଏକ୍ସପିରିଏନ୍ସ ହେଇଯିବ ଏବଂ ଲୋକ ଚିହ୍ନିଯିବେ କି ବେପାରୀ ଜାଣିଯିବେ, ତାହାପରେ ସେ 100ରୁ ଅଧିକା ଅଧିକା ରଖନ୍ତୁ। ତ ଦର୍ଶକ ବନ୍ଧୁ, କୁକୁଡ଼ା ଚାଷ ଉପରେ ଏହିପରି ଆଗକୁ ମଧ୍ୟ ଭିଡ଼ିଓ ଆସିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ।